ଦେଖନ୍ତୁ, କାହାକୁ ଖୁସି କରିବା ପାଇଁ କିମ୍ବା କାହାକୁ ଲାଭ କ୍ଷତି ପାଇଁ ରେଲୱେ ସାଙ୍ଗରେ ରାଜ୍ୟ ସରକାରର କୌଣସି ସମ୍ପର୍କ ନାହିଁ। ଏଥିରେ ଲାଭ କ୍ଷତିର ବି ସମ୍ପର୍କ ନାହିଁ। ଯେକୌଣସି ପ୍ରଦେଶ ହୁଅନ୍ତୁ କି ଦେଶବାସୀ ହୁଅନ୍ତୁ, ଯେତେବେଳେ ଆମେ ରେଳ କଥା କହିବା, ତାହେଲେ ରେଳ ଦ୍ୱାରା ଆମେ କ'ଣ ଚାହୁଁଛୁ? ଆମକୁ ଟ୍ରେନରେ ବର୍ଥ ମିଳିବା କଥା, ଷ୍ଟେସନରେ ସୁବିଧା ମିଳିବା କଥା। ବିଶେଷତଃ ଏଇ ଦୁଇଟା ଛାଡ଼ିଦେଲେ ଅନ୍ୟ କୌଣସି ଯାତ୍ରୀମାନଙ୍କର ନେବା ଦେବା ନାହିଁ। ବିଶେଷତଃ ବାକି ୟାକୁ ଖୁସି କରିବା, ତାକୁ ଖୁସି କରିବା, ସେମିତି ହୁଏ ନାହିଁ। ରେଲୱେର ସୁପରିଚାଳନା ଦୃଷ୍ଟିରୁ ଦରକାର ପଡ଼ିଲେ କୌଣସି କୌଣସି ଜାଗାରେ ନୂଆ ଜୋନ୍ କରାଯାଏ କିମ୍ବା କୌଣସି କୌଣସି ଜାଗାରେ ନୂଆ ଡିଭିଜନ କରାଯାଏ। ଏଥିରେ କାହାକୁ ଖୁସି କରିବା ପାଇଁ ନାହିଁ। ରହିଲା ଓଡ଼ିଶାକୁ କ୍ଷୟକ୍ଷତି, ଦେଖନ୍ତୁ, ରେଲୱେର ଯାହା ବି ଆସିବ ଇନକମ୍, ଯାହା ବି ଇନକମ୍ ଆସିବ, ସେ ରେଲୱେ ମନ୍ତ୍ରାଳୟକୁ ଯିବ, କେନ୍ଦ୍ର ସରକାରକୁ ଯିବ। ଆନ୍ଧ୍ରର ଇନକମ୍ ନାଇଡୁ ବାବୁଙ୍କୁ ଯାଉନି କି ଆନ୍ଧ୍ରକୁ ଯାଉନି କି ରାୟଗଡ଼ାର ଇନକମ୍ କି ଇସ୍କୋ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆସୁନାହିଁ। ତେଣୁକରି ଓଡ଼ିଶାକୁ କ୍ଷତି, ଆନ୍ଧ୍ରକୁ ଲାଭ, ସେମିତି ମଧ୍ୟ ନୁହଁ। କଥା ହେଉଛି ଓଡ଼ିଶାର ସ୍ୱାର୍ଥ। ବିଜେଡି ବାଲା ଓଡ଼ିଶାର ସ୍ୱାର୍ଥ ପାଇଁ କେତେ କାମ କରୁଛନ୍ତି ବିଗତ ଦିନରେ? ଏବଂ ଏଇ ଯୋଉ ଡିଭିଜନର, ଏଇଟା କ'ଣ ବିଜେପିଙ୍କର ଇସ୍ତାହାର ଥିଲା ନା ବିଜେପିର ଥିଲା କି? ଯୋଉ ସମୟରେ ଆନ୍ଧ୍ରକୁ ବିଭାଜନ କଲେ କଂଗ୍ରେସ ସରକାର, ସେଇ ସମୟରେ ଏଇଟା ଏଗ୍ରିମେଣ୍ଟ। ସେ ସମୟରେ କାହିଁ ବିରୋଧ କରାଗଲା ନାହିଁ? ଏଇ ସମୟରେ କାର୍ଯ୍ୟକାରୀ ହେବା ସମୟରେ କାହିଁକି ବିରୋଧ କରାଯାଉଛି, ଯେତେବେଳେ ସବୁ ପ୍ରକ୍ରିୟା ସରିଛି? ତେଣୁକରି ଅଯଥା ବିଜେଡି ବାଲା ସେମିତି କିଛି ଇସ୍ୟୁ ଆଣନ୍ତୁ ନାହିଁ। ଓଡ଼ିଶା ପାଇଁ କ'ଣ କରିପାରିବେ? ଭଲ ଭଲ ତାଙ୍କ ପାଖରେ ପ୍ରସ୍ତାବ ଅଛି ଯଦି ଦିଅନ୍ତୁ। ଭଲ କୋଉଠି ଯଦି ବିଜେପି ସରକାର ଭୁଲ କରୁଛି, ନିଶ୍ଚିତ ଭାବରେ ଲୋକଙ୍କ ଲୋଚନକୁ ଆସୁଛି, ଆମେ ସ୍ୱାଗତ କରୁଛୁ। ତେଣୁକରି ଏ ପ୍ରକାର ଅଯଥା କହିକି ଲୋକଙ୍କ ସମୟ ବର୍ବାଦ ନ କରନ୍ତୁ, ଆପଣମାନଙ୍କ ସମୟ ମଧ୍ୟ ବର୍ବାଦ ନ କରନ୍ତୁ। ନିଶ୍ଚିତ ଭାବରେ ଦେଖନ୍ତୁ, ମୋଦି ଯୋଉଟା କହୁଛନ୍ତି କରୁଛନ୍ତି, ନଚେତ କଲା ପରେ କହୁଛନ୍ତି। ଖାଲି ଧୂଆଁ ବାଣ ଏମିତି କଥା ହଉନାହାନ୍ତି। ଏଇ ବର୍ଷ ଆଠଟି ପ୍ରକଳ୍ପ, ନୂଆ ପ୍ରକଳ୍ପ ସ୍ୟାଙ୍କସନ ହେଇଛି। ଅଦ୍ୱିତୀୟ, ଭାରତ ବର୍ଷର ସ୍ୱାଧୀନ ଭାରତରେ ଏବେ କେବେ ବି ଏମିତି ହେଇନଥିଲା। ଏବଂ ପ୍ରତିବର୍ଷ 10,000ରୁ 11,000 କୋଟିର ବ୍ୟୟବରାଦ କେବଳ ଭିତ୍ତିଭୂମି ପାଇଁ, ରେଲୱେର ଭିତ୍ତିଭୂମି ପାଇଁ ଦିଆଯାଉଛି, ଯୋଉଟା ବିଗତ ଦିନରେ କେବେ ହେଇନଥିଲା। ଏଇଟା ବିଜେଡି ବାଲା ବି ଜାଣିଛନ୍ତି, କଂଗ୍ରେସ ବାଲା ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁକରି ଯୋଉ ପ୍ରକାର ପ୍ରାଧାନ୍ୟ ଦିଆଯାଇକି କାମ କରାଯାଉଛି, ସେଥିରୁ ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ। କିଛି ତ କରିପାରିଲେ ନାହିଁ 24 ବର୍ଷରେ, ଏ 6 ମାସରେ ଖାଲି ଲାଗି ପଡ଼ିଲେ ମୋହନ ସରକାର ପଛରେ, ବିଜେପି ସରକାର ପଛରେ, ଡବଲ ଇଞ୍ଜିନ ସରକାର ପରେ। କ'ଣ ମିଳିବ? ଆପଣ ଅପେକ୍ଷା କରନ୍ତୁ 5 ବର୍ଷ।